ଆଜିର ବିଜ୍ଞାନ ଯୁଗରେ ଯଦିଓ ଭୂତପ୍ରେତଙ୍କ କଥା ଆଲୋଚନା କଲେ ଅନେକ ଏହାକୁ ନାପସନ୍ଦ କରିବେ, ତଥାପି କିଛି ଲୋକଙ୍କ ମନରେ ଏବେ ମଧ୍ୟ ଭୂତ ଭୟ ରହିଛି। ତେବେ ସେମାନେ ସାମ୍ନା କରିଥିବା କିଛି ଘଟଣା ଯୋଗୁଁ ହିଁ ଏଭଳି ଭୌତିକ କାଣ୍ଡ ଉପରେ ବିଶ୍ୱାସ କରିବାକୁ ବାଧ୍ୟ ହୋଇଥାନ୍ତି। ଏବେ ଆମେ ଦେଖାଉଛୁ ଏପରି ଏକ ଦୃଶ୍ୟ ଯାହା ଦେଖିଲେ ଆପଣ ନିଜେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହା ହେଉଛି ରାଜଧାନୀ ଭୁବନେଶ୍ୱରର ଏକ ଜନଗହଳି ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟ ଭିତରର ଦୃଶ୍ୟ। ସୁରକ୍ଷା ଦୃଷ୍ଟିରୁ ପୁରା ଠିକଣା ଜଣାଇବାକୁ ଆମେ ଉଚିତ ମନେ କରୁନାହୁଁ। ଗତ 25 ତାରିଖ ଶନିବାର ରାତିରେ ହଠାତ୍ ଆପାର୍ଟମେଣ୍ଟର ଫାର୍ଷ୍ଟ ଫ୍ଲୋର୍ ଏବଂ ସେକେଣ୍ଡ ଫ୍ଲୋର୍ରେ ରହୁଥିବା ଲୋକଙ୍କୁ କିଛି ଅଜବ ଶବ୍ଦ ଶୁଭିଲା। ସେହି ଶବ୍ଦ ଆସୁଥିଲା ଗ୍ରାଉଣ୍ଡ ଫ୍ଲୋର୍ରେ ଥିବା ଏକ ରୁମ୍ ଭିତରୁ। ରୁମ୍ରେ ରହୁଥିବା ଜଣେ ଯୁବତୀ କିଛିଦିନ ପାଇଁ ତାଙ୍କ ଘରକୁ ଯାଇଥିଲେ ଆଉ ଘରଟି ତାଲା ପଡ଼ିଥିଲା। ହେଲେ ସେହି ରୁମ୍ର କବାଟକୁ କେହି ଖୁବ୍ ଜୋରରେ ନକ୍ କରୁଥିବାର ଶବ୍ଦ ଆସୁଥିଲା। ଏବେ ଆପଣ ବି ନିଜେ ଶୁଣିନିଅନ୍ତୁ ଏହି ଆୱାଜ। ଫାର୍ଷ୍ଟ ଫ୍ଲୋର୍ ଏବଂ ସେକେଣ୍ଡ ଫ୍ଲୋର୍ରେ ରହୁଥିବା କିଛି ଲୋକ ଆସି ସିଡ଼ି ପାଖରେ ଠିଆ ହୋଇ ଏହି ଶବ୍ଦକୁ କାନେଇଥିଲେ ଆଉ ଖୁବ୍ ଜୋରରେ ଗ୍ରାଉଣ୍ଡ ଫ୍ଲୋର୍ରୁ କବାଟ ବାଡ଼େଇବାର ଶବ୍ଦ ସମସ୍ତଙ୍କୁ ଶୁଭୁଥିଲା। ଘର ମାଲିକଙ୍କୁ ଡକାଯାଇ ସେହି ରୁମ୍ର କବାଟ ଖୋଲିବା ପରେ ଭିତରେ ସବୁକିଛି ସ୍ୱାଭାବିକ ଥିଲା। ହେଲେ କବାଟ ବନ୍ଦ କରି ଆସିବା ପରେ ପୁଣି ସେହିପରି ଖୁବ୍ ଜୋରରେ କବାଟକୁ କେହି ବାଡ଼ଉଥିବାର ଶୁଣିବାକୁ ମିଳିଥିଲା। ଏହାସହ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ ସେହି ଘର ଭିତରୁ କବାଟ ବାଡ଼େଇବାର ଭୟାନକ ଶବ୍ଦ ଶୁଭୁଥିବା ବେଳେ ଗୋଟିଏ ଛାୟା ଭିତରକୁ ପ୍ରବେଶ କରୁଥିବାର ସେମାନେ ଦେଖିବାକୁ ପାଇଥିଲେ। ତେବେ ଏହି ଘଟଣାକୁ ନେଇ ଆପାର୍ଟମେଣ୍ଟରେ ଭଡ଼ାରେ ରହୁଥିବା କିଛି ପରିବାରରେ ଛୋଟ ପିଲା ଥିବାରୁ ସେମାନେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। ଏହାସହ ବାପା ମା ସେମାନଙ୍କ କର୍ମସଂସ୍ଥାନକୁ ଚାଲିଯାଉଥିବା ବେଳେ ପିଲାଙ୍କୁ ଏକୁଟିଆ ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ଘରେ ରହିବାକୁ ପଡ଼ିଥାଏ, ଫଳରେ ସମସ୍ତେ ଭୟଭୀତ ହେବା ସ୍ୱାଭାବିକ। ତେବେ ଏହି ଘଟଣା ଦେଖିଲେ ଆପଣ କ'ଣ କହିବେ? ସବୁକିଛି ସମସ୍ତଙ୍କ ଆଖି ସାମ୍ନାରେ ଘଟୁଥିଲା, ତେଣୁ ଏଠାରେ ଅବିଶ୍ୱାସ କରିବା ମଧ୍ୟ ସହଜ ନୁହେଁ। ଯଦିଓ ଏହି ଘଟଣା କୌଣସି ଭୂତପ୍ରେତର କାରନାମା ବୋଲି ଆମେ କହୁନାହୁଁ, ତଥାପି ଏଭଳି ଘଟଣା ଆମମାନଙ୍କୁ ଭୂତପ୍ରେତଙ୍କ ଅସ୍ତିତ୍ୱ ସମ୍ପର୍କରେ ଆଉ ଥରେ ଭାବିବାକୁ ବାଧ୍ୟ କରିଦେଉଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ। 2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।